ଦେଖନ୍ତୁ ବିଦେଶୀ ଭାଉଜ ଆମର ପ୍ରପୋଜ କରୁଛନ୍ତି। ବହୁତ ବଲ ବଲ ମୁଁ ତ ବଲ तुमको ମୁଁ ତୁମକୁ ମୁଁ ତୁମକୁ ବହୁତ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ଭଲ ପାଏ। କିନ୍ତୁ ଡାଲି ଶିଖିବାକୁ ପ୍ରୟାସ ଭାତ କରୁଛି ଆଉ ଅଳ୍ପ ଦିନ ମଧ୍ୟରେ ବହୁତ ଶିଖିଗଲାଣି। ଆଉ ଓଡ଼ିଆ ମାଛ ଭଜା ଭେଜ କରୀ ଆଳୁ ଭାଜି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଶାଶୁ କହୁଥିଲେ କି ଆପଣ କୁଆଡ଼େ ମ୍ୟାଗି ଚାଉମିନ ଏସବୁ କରିକି ଖାଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଲାଗିଲାନି କି